କାହିଁକି ଆମର କ'ଣ ଭୁଲି ଯାଉଛି ତ ସେଥିପାଇଁ ସବୁ ରହିଗଣ ପଇସା ଆମର ଘରେ କାନ୍ଦି କାନ୍ଦି ନାଇଁ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଗୋଟେ ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ ଆଜି ଗୋଟେ ଆପଣମାନଙ୍କୁ ଗୋଟେ କଥା କରିବା ଅଛି, ଆଜି ଗୋଟେ ସରପ୍ରାଇଜ୍ ଅଛି। ଆଜି ନାହିଁ, ସେଇଟା ସରପ୍ରାଇଜ୍ଟା କାଲି ଥିଲା, ହେଲେ ମୁଁ ଆଜି ଆପଣଙ୍କୁ ଦେଖାଇଦେଉଛି। କାରଣ କାଲି ଆମର ଆଜି ଚାଲିଛି ସରପ୍ରାଇଜ୍ ପାଇଁ ଚିକେନ୍ କଷା, ତାପରେ ଦେଖାଯାଉ କ'ଣ ହେଉଛି। ଚିକେନ୍ କଷା ହେଇଛି ଆମର କାହିଁକିନା ଆମର କ'ଣ ୟାର ଭୁଲ ହେଇଯାଉଛି ତ ସେଥିପାଇଁ ସଙ୍କର ହେଇ ଗଣୁଛନ୍ତି ପଇସା ଆମର ପିଲା ହେନତରେ କିଣିଛି ଘରେ କାନ୍ଦି କାନ୍ଦି ମାଗି ଆଣିଛି ଘରେ କାନ୍ଦି କାନ୍ଦି ପଇସା ମାଗିକି ମୋବାଇଲ ଆଣିବାକୁ ଚେଷ୍ଟା କଲା, ବହୁତ କାନ୍ଦିଛି ଘରେ। ମୁଁ ମତେ ମୋ ବଡ ମୋବାଇଲ ଦରକାର, ଛୋଟ ମୋବାଇଲ କାମ ବନ୍ଦ କରୁନି। ଦେଖିବା ମୋବାଇଲଟି କେମିତି ହେଇଛି। ପିଲା ଆମର ବହୁତ ଖୁସି ଅଛି, ମୋବାଇଲ ଓପନିଂ ଅଭି ମୋବାଇଲଟା ମସ୍ତ ଅଛି। 20,000 ମୋବାଇଲ, 20,500 ଆମ ସଂକରଣା ଦ୍ୱାରା ମୋବାଇଲ କିଣା ହେଇଗଲା। ମୋବାଇଲ ଚାର୍ଜର ଅଳଦ ଚାର୍ଜର ଅନଲି ଚାର୍ଜର ସାଙ୍ଗମାନେ ଆଉ ଯେଉଁ ସପ୍ଲାଇଜ୍ ଟାଇମ୍ ଆସିଯାଇଛି ତାକୁ ଦେଖିବା ପାଇଁ ଅବିକା ଆମେ ଓପନ୍ କରିବା, ଆମର ଅବିକା ଫୋନ୍ ଓପନ୍ କରିବା। ଧରିଲୁ ଟିକେ କ୍ୟାମେରାଟା ଭାଇ, ଏଇଟା ଏଇଟା ଧର ଧର ଆମର ତାକୁ ହେଲେ ତାକୁ ଘର ଇଆର ବହୁତ ସିଷ୍ଟମ ମନ ଯେ ମାଗେ ଖୁଲାଟା କେତେ ଟଙ୍କା ପଡ଼ିଥିବ କି ଖୁଲାଟା ଖାଲି ଟିକେ ଦେଖିଦେବା ଜିତି ଆଇଛି ଯୋଉ ଏଡ଼େ ଝାଟୁ ମାଟୁ ଆମେ ହେଲେ ଆଣିବ 500 ଦେଲୁ କେକ୍ଟା ଆଣିବା ପୁଣି
ଆମେ ଟିକେ ପୁଣି ଆମକୁ ତ ଏତେ ଇଂଲିଶ ଜଣା ନାହିଁ, ଆମେ ଏଟା ପଢାପଢି ନାହିଁ। ଏଟା ଦେଖନ୍ତୁ ଆମର ରିସିପ୍ଟ ଭଲ ଲାଗୁଛି ଫୋନ ଡାକିରେ ରିସିପ୍ଟଟା ନାନୀ ରିସିପ୍ଟଟା ଦେଖେଇଲୁ ମୋତେ ଟିକେ ସବୁ ଜାଣିଦେବ ଆଉ ପୁଣି ନିକା ପାଠ ନାହିଁ ଆମର ଝାଟୁ ମାଟି ଦେଖ ମୋ ଭାଇ ମୋ ଭାଇଟି ଦେଖ ନାନୀ ଓକେ ଅପନା ଯେ ମିଠାଟା ଅଛି ଥାଳିରେ ଆଣ ଭାରି ବାଦଲଟା ତ ବଡ଼ ଦିଶୁଛି ମତେ ବାଦଲଟା ବଡ଼ ଦିଶୁଛି ଆଉ ସାଙ୍ଗମାନେ ଦେଖିଲେ ତ ଅନୁଭୂତି ପୁରା ଆମର ହେଇଗଲା। ଆଉ ଯଦି ମୋବାଇଲ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଆଉ ଏଇଟା କାଲି କାହିଁକିନା ଯେଉଁଠୁ ଆଣିଲି ଫୋନ ସେଇଟା ବହୁତ ଦୂର ଆସିଥିଲା, ସେଥିପାଇଁ ଅନୁଭୂତି ଦେଖିଦେଲି, ସେଥିପାଇଁ ରୁମ୍ରେ ଦେଖିଦେଲି। ହାଲକା ସର୍ଟ ନେଇଥିଲି, ସେ ସର୍ଟଟା ରେଟ୍ ପକେଇଦେବି ଆପଣ ଦେଖିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଫୋନରେ ଭିଡ଼ିଓ କରୁଛି ସେ ଫୋନ କାହିଁକିନା ଟିକେ ଟିକେ ଖରାପ ମାନେ ପ୍ରୋବ୍ଲେମ୍ ଟିକେ ହେଲା, ସେଥିପାଇଁ ଫୋନ ଆଣିଲି। ଯଦି ମୋବାଇଲ ଜଗନ୍ନାଥ।